ସୋମଦତ୍ତଙ୍କ ଗୁପ୍ତ ଶିକ୍ଷା ଜୀବନର 10ଟି ରହସ୍ୟ। ପୁରାତନ କାଳର କଥା। ଏକ ବିଶାଳ ବଟବୃକ୍ଷ ତଳେ ଜ୍ଞାନୀ ଗୁରୁ ସୋମଦତ୍ତ ବସିଥିଲେ। ତାଙ୍କ ପାଖରେ ତାଙ୍କର ପ୍ରିୟ ଶିଷ୍ୟ ଅନ୍ୱେଷ ବସି କିଛି ଗୁରୁତ୍ୱପୂର୍ଣ୍ଣ କଥା ଶୁଣୁଥିଲେ। ସୋମଦତ୍ତ କହିଲେ, ଅନ୍ୱେଷ, ଜୀବନରେ ସଫଳ ହେବା ପାଇଁ କେବଳ କର୍ମ ନୁହେଁ, ବରଂ କେଉଁ କଥାକୁ ଗୋପନ ରଖିବାକୁ ହେବ ତାହା ମଧ୍ୟ ଜାଣିବା ଆବଶ୍ୟକ। ସୋମଦତ୍ତ ପ୍ରଥମ ଶିକ୍ଷା ଦେଇ କହିଲେ, ଯଦି କେବେ ତୁମର ଧନ ହାନି ହୁଏ ବା ବ୍ୟାପାରର କ୍ଷତି ହୁଏ ତେବେ ସେ କଥା କାହାକୁ କୁହ ନାହିଁ। ଲୋକମାନେ ତୁମକୁ ସାହାଯ୍ୟ କରିବା ପରିବର୍ତ୍ତେ ତୁମର ଦୁର୍ବଳତାର ଉପହାସ କରିବେ। ଦ୍ୱିତୀୟ ରହସ୍ୟ ହେଉଛି ତୁମର ମନର ଦୁଃଖ। ଅନ୍ୱେଷ ପ୍ରଶ୍ନ କଲେ, ଗୁରୁଦେବ, ଦୁଃଖ ବାଣ୍ଟିଲେ କ'ଣ କମିଯାଏ ନାହିଁ? ସୋମଦତ୍ତ ହସି କହିଲେ, ସବୁ ଦୁଃଖ ସମସ୍ତଙ୍କ ପାଇଁ ନୁହେଁ। ଅଧିକାଂଶ ଲୋକ ତୁମ ସାମ୍ନାରେ ସମବେଦନା ଜଣାଇଲେ ମଧ୍ୟ ପଛରେ ଖୁସି ହୁଅନ୍ତି। ତୃତୀୟ କଥା ହେଉଛି ନିଜ ଘରର ଭିତର କଥା ବା ପାରିବାରିକ ସମସ୍ୟା। ସୋମଦତ୍ତ ବୁଝାଇଲେ ଯେ ଘରର ଦୋଷ ଦୁର୍ବଳତା ବାହାରେ କହିଲେ ସମାଜରେ ସମ୍ମାନ ହାନି ହୋଇଥାଏ। ଘରର କଥା ଘର ଭିତରେ ହିଁ ରହିବା ଉଚିତ। ଚତୁର୍ଥରେ, ଯଦି କେହି ତୁମକୁ ଅପମାନିତ କରିଥାଏ ତେବେ ଏହି ଅପମାନ ବିଷୟରେ ଚାରିଆଡ଼େ କୁହ ନାହିଁ। ସୋମଦତ୍ତ କହିଲେ, ତାହା ବାରମ୍ବାର କହିଲେ ତୁମର ଆତ୍ମସମ୍ମାନ କମିଯାଏ ଏବଂ ଲୋକମାନେ ତୁମକୁ ସହଜରେ ଦବାଇବାକୁ ଚେଷ୍ଟା କରନ୍ତି। ଅନ୍ୱେଷ ପଚାରିଲେ, ଗୁରୁଦେବ, କ'ଣ କୌଣସି ଭଲ କାମ ମଧ୍ୟ ଲୁଚାଇବା ଉଚିତ? ସୋମଦତ୍ତ କହିଲେ, ହଁ, ପଞ୍ଚମ ଶିକ୍ଷା ହେଉଛି ତୁମର ଦାନ। ଦାନ ସେତେବେଳେ ସଫଳ ହୁଏ ଯେତେବେଳେ ତାହା ଗୋପନ ରହେ। ଡିଣ୍ଡିମ ପିଟି ଦାନ କଲେ ତାହା ଅହଙ୍କାରରେ ପରିଣତ ହୁଏ। ଷଷ୍ଠ ରହସ୍ୟ ହେଉଛି ତୁମର ବୟସ ଏବଂ ଶାରୀରିକ ଦୁର୍ବଳତା। ସୋମଦତ୍ତ କହିଲେ, ଶତ୍ରୁ ତୁମର ବୟସ ବା ଅସୁସ୍ଥତା ଜାଣିଲେ ତୁମ ଉପରେ ଆକ୍ରମଣ କରିବାକୁ ସୁଯୋଗ ଖୋଜିବ। ତେଣୁ ସବୁବେଳେ ନିଜକୁ ଶକ୍ତିଶାଳୀ ଦେଖାଇବା ଉଚିତ। ସପ୍ତମରେ, ତୁମର ଆଧ୍ୟାତ୍ମିକ ସାଧନା ବା ମନ୍ତ୍ରକୁ ସବୁବେଳେ ଗୁପ୍ତ ରଖ। ସୋମଦତ୍ତ ବୁଝାଇଲେ ଯେ ଯେଉଁ ପ୍ରାର୍ଥନା କେବଳ ତୁମେ ଏବଂ ତୁମର ଈଶ୍ୱର ଜାଣନ୍ତି ତାହା ହିଁ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଅଷ୍ଟମ ଓ ନବମ କଥା ହେଉଛି ତୁମର ଆଗାମୀ ଯୋଜନା ଏବଂ ଖାଦ୍ୟ। ସୋମଦତ୍ତ କହିଲେ, କାମ ଶେଷ ହେବା ପୂର୍ବରୁ ଯୋଜନା ପ୍ରକାଶ କଲେ ବାଧା ଆସେ। ସେହିପରି ଅତ୍ୟଧିକ ଖାଦ୍ୟ ବିଷୟରେ ଚର୍ଚ୍ଚା କରିବା ଅଶୋଭନୀୟ। ଶେଷରେ ଦଶମ ରହସ୍ୟ ହେଉଛି ଔଷଧ। ସୋମଦତ୍ତ ହସି କହିଲେ, ତୁମେ କେଉଁ ଔଷଧ ଖାଉଛ ତାହା କାହାକୁ କୁହ ନାହିଁ। ସବୁ ଶିକ୍ଷା ଶୁଣିବା ପରେ ଅନ୍ୱେଷ ବୁଝିଲେ ଯେ ମୌନ ରହିବା ଏକ ମହାନ ଶକ୍ତି। ସେ ନିଜ ଗୁରୁଙ୍କୁ ପ୍ରଣାମ କଲେ।